ओम कृष्णाय नमः। गुड मॉर्निंग फ्रेंड्स एंड व्यूअर्स, आई एम प्रोफेसर देवाशीष होता, प्रोनोलॉजिस्ट ड्रीमलॉजिस्ट। आज मोर टॉपिक बहुत इंटरेस्टिंग, इट्स इनोवेटिव, यह मौलिक। ମୁଁ କହୁନି ଏ ଫିଲୋସଫି ବିଷୟରେ ମୁଁ ରିସର୍ଚ୍ଚ କରିଛି, କିନ୍ତୁ ଏ ଫିଲୋସଫି ସଂସାରକୁ ନୂଆ, ବଡ଼ ବଡ଼ ଜ୍ୟୋତିଷ ମଧ୍ୟ ରିସର୍ଚ୍ଚ କରୁଛନ୍ତି ଏ ଫିଲୋସଫି ଉପରେ। ହୁଜ୍ ନେମ୍ ଇଜ୍ କାବାଲାରିଆନ୍ ଫିଲୋସଫି। ଇଣ୍ଡିଆରେ ଯେମିତି ଅଛି ଆଷ୍ଟ୍ରୋଲୋଜି, ପାମିଷ୍ଟ୍ରି, ନ୍ୟୁମରୋଲୋଜି, ପ୍ରୋନୋଲୋଜି, ସେମିତି କାନାଡ଼ାରେ ଅଛି କାବାଲାରିଆନ୍ ଫିଲୋସଫି। ଇଟ୍ସ ଏ ପାର୍ଟ ଅଫ୍ ଆଷ୍ଟ୍ରୋଲୋଜି ଆଣ୍ଡ ଇଟ୍ସ ଆନ୍ ଏକ୍ସଟେନ୍ସନ୍ ଅଫ୍ ପ୍ରୋନୋଲୋଜି ଅର୍ ନେମ୍ ସାଇନ୍ସ। ଭେରି ଇଣ୍ଟରେଷ୍ଟିଂ। କାବାଲାରିଆନ୍ ଫିଲୋସଫିର ରିସର୍ଚ୍ଚ ଆରମ୍ଭ କରିଥିଲେ କାନାଡ଼ାର ଆଲଫ୍ରେଡ୍ ଜେ ପାର୍କର, 1930 ଆରମ୍ଭ କରିଥିଲେ। ସେ ଆବିଷ୍କାର କରି ବସିଲେ ଯେ ମଣିଷର ମନ ସହ ତାର ପୋଷାକ, ରଙ୍ଗ, ସଂଖ୍ୟା, ସ୍ୱପ୍ନ, ଭାଷା, ସବୁକିଛିର କେଉଁଠି ନା କେଉଁଠି ସାମଞ୍ଜସ୍ୟ ରହୁଛି, ଲିଙ୍କ ରହୁଛି। କାବାଲାରିଆନ୍ ଶାସ୍ତ୍ର ବା ଫିଲୋସଫିରୁ ବା କାବାଲାରିଆନ୍ ତତ୍ତ୍ୱରୁ ମଣିଷ ନିଜ ନାଁରୁ, ସେ ଡାକନା ହୋଇପାରେ ବା ପୁରାନା ହୋଇପାରେ, ନାମରୁ ଅନେକ କିଛି ନୂତନ ରହସ୍ୟ ଜାଣିହେବ, ଯାହାକି ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଥିଲା। ଟିଲ୍ ଫ୍ୟୁ ଇୟର୍ସ ବ୍ୟାକ୍ ଇଟ୍ ୱାଜ୍ ଏ ମିଷ୍ଟ୍ରି। ଭାରତୀୟମାନେ ବର୍ତ୍ତମାନ ଇଣ୍ଟରନେଟ୍ ମାଧ୍ୟମରେ ଜାଣୁଛନ୍ତି, କିନ୍ତୁ ବହୁତ ଆଗରୁ ଇଟ୍ ୱାଜ୍ ଏ ମିଷ୍ଟ୍ରି। ଫର୍ ଏକ୍ଜାମ୍ପଲ୍, ଜଣେ ପିଲାର ନାଁ ଭିତରେ ଯଦି ୟୁ ଥିବ ଓ ବି ଥିବ, ଆମର ଆଲଫାବେଟ୍ ୟୁ ଥିବ ଆଣ୍ଡ ବି ଥିବ, ତାହେଲେ ସେ ନାମଧାରୀ ବ୍ୟକ୍ତି ବିଷୟରେ ଆମେ କ'ଣ ପାଇଛେ ରିସର୍ଚ୍ଚରୁ? କାବାଲାରିଆନ୍ ଫିଲୋସଫି ଅନୁସାରେ ଏଇ ନାମରେ ବ୍ୟକ୍ତି ସଚୋଟ ହୋଇଥିବ, କଳାପ୍ରେମୀ, ବାଗ୍ମୀ, ସଙ୍ଗୀତପ୍ରେମୀ ତଥା ଅନ୍ୟର କଥାରେ ମାନେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରନ୍ତି ନାହିଁ, କିମ୍ବା ସେମାନେ ଚାହାନ୍ତି ନାହିଁ କି ତାଙ୍କ କାମରେ କେହି ହସ୍ତକ୍ଷେପ କରୁ, ଇଣ୍ଟରଫେୟର କରୁ। ଏମାନେ ସବୁବେଳେ ଜ୍ୟୋତିଷ ଶାସ୍ତ୍ରକୁ ଭଲ ପାଆନ୍ତି, ନୂତନ ଆବିଷ୍କାରକୁ ଭଲ ପାଆନ୍ତି। ଏମାନେ ଭାରି ସେନ୍ସିଟିଭ୍, ଭାରି ସମ୍ବେଦନଶୀଳ, ବହୁତ କାଇଣ୍ଡ ହାର୍ଟେଡ୍, ସେମାନେ ଦୟାଳୁ, ମନଜ୍ଞାନ ଭାରି ଗଭୀର, ସବୁବେଳେ ରହସ୍ୟ କଥା ଓ ରହସ୍ୟ ଭରା ଜ୍ଞାନ ଜାଣିବାକୁ ସେମାନେ ଆଗ୍ରହୀ, ସବୁବେଳେ ଇନୋଭେଟିଭ୍ ଥଟ୍ରେ ଥାଆନ୍ତି। ଗୋଟିଏ ଚାପ୍ଟରରୁ କ'ଣ ନୂଆ ଜିନିଷ ବାହାରିପାରିବ, ଏମାନେ ଛୋଟବେଳେ ବିଶେଷ ସଫଳ ହୋଇନଥାନ୍ତି, କିନ୍ତୁ ଯେଉଁଦିନଠାରୁ ନିଜର ପରିଚୟ ଓ ଶକ୍ତି ବିଷୟରେ ଜାଣିଯିବେ, ସେମାନେ ସମସ୍ତଙ୍କୁ ଟପି ଚାଲିଯିବେ, ଇତ୍ୟାଦି ଇତ୍ୟାଦି ଅନେକ କଥା ଜାଣିହେବ। 65 ବର୍ଷର ସାଧନା ପରେ ବହୁ ଗବେଷକ ବର୍ତ୍ତମାନ ଧୀରେ ଧୀରେ ଜାଣିଲେଣି, ଆଉ କାନାଡ଼ାର ଯେଉଁ ଗବେଷକମାନେ ଥିଲେ ଏଇ ଆବିଷ୍କାର ବା ୟାର ଯେଉଁ ଏକ୍ସଟେନ୍ସନ୍ ଦେଲେ ପ୍ରୋନୋଲୋଜିକୁ, ତାପରେ ବହୁତ ପପୁଲାର ହୋଇଯାଇଛନ୍ତି। ଆଜି ପାଇଁ ଏତିକି। ୱାଚ୍ ମାଇ ନେକ୍ସଟ ଭିଡ଼ିଓ। ଥ୍ୟାଙ୍କ ୟୁ ଏଭ୍ରିବଡ଼ି।